ବ୍ଲଡ ଭାଇ ସେ ଯୋଉ କେତେ ପଇସା ତମେ କହିଦେଉଛ? ହଁ, ସେ କେତେବେଳେ ତମର ସେ ଯୋଉ ଗୋଟେ ପେଟି କେତେ ଟଙ୍କା ନେଇକି? ଆଉ ଏଇଟା ତ ତମେ ତିନିଟା କୁଆଡେ ଦେଇଥିଲ କନ୍ଦରପୁର କାଉଣ୍ଟରରୁ ଆଉ କଣ? ନାଇଁ ସେ ଯୋଉ ମଦ ଫିଷ୍ଟ ଫିଷ୍ଟ ଯାହା ପଇସା ନେଇ? ନା ନା, ସେଗୁଡା କଣ ଦରକାର? ନାଇଁ ମୋର କମିଶନରେ ନେଇ ନା, ସେଗୁଡା ଆମର ଦରକାର ଭାଇ ନେଇ ଯାଉ କାହିଁ ସେଗୁଡା, ସେଇଟା ଅଲଗା ନା ନାଇଁ ହେଲା ମଦ ପଇସାଟା ଫେରେଇ ଦେ, ଆଉ କିଛି ପଇସା ଫିଷ୍ଟ ପଇସା ସେ ଚିକେନ ପଇସା ସବୁ ନାଇଁ, ଫିଷ୍ଟ ପଇସା ଥାଉ ତମେ ତମ ରଖ, ମୋର କିଛି ଆମେ କାହିଁ ରଖିବୁ? ଆମେ କଣ ଦାନ ଦଉଛ ନା? ମୁଁ କାଇଁ ଦାନ ଦେବି? ଫିଷ୍ଟ ଖାଇସାରିଲେ ଦେଲାବେଳେ କଣ କହିଥିଲା ଫେରେଇବା କଥା? ମୁଁ ତ କାହିଁ, ମୁଁ ତ ଫେରିବା କଥା କହୁନି, ଆମେ ଖାଲି ମଦ ପଇସାଟା କହୁଛୁ ଦିଅ ତ ଚିକେନ ପଇସା ମାଲ ପଇସା ସବୁ ଖାଏନା ତମକୁ ପ୍ରଥମରୁ ସେଠି ନା, ମତେ ଖାଲି ମଦଟା ଦେଇଛି ଆଗ, ମୁଁ ବା ତମକୁ ଚିକେନ ସହ ଫେରେଇବି। ହଁ ଠିକ ଅଛି, ତମେ ମୋର କିଛି ନାଇଁ, ଚିକେନ ସହ କେତେ ଟଙ୍କା ହିସାବ କର ନା? ମୋର କିଛି ନା, ମଦ ପଇସାଟା ଖାଲି ଫେରେଇବି। ମୁଁ ବା ଚିକେନ ଫେରେଇବି, ତମକୁ ଚିକେନଟା ଖାଇ ଦେଇଛୁ ଆମେ। ଚିକେନ ପଇସା ଆମେ କେ? ମୁଁ ତ ଚିକେନ ପଇସା ଦେଇନି। ବା ଦେଇଛ? ନା ନା, ମୁଁ ଦେଇଛି ଥରେ ଦଶ ସେମିତିରେ ହେଲା, ତାପରେ ସମରାଇ କଣ ଦେଇଥିଲା ତମକୁ କଣ? ଆଉ ପାଞ୍ଚ ପଇସା ଦେଇନି, ତମେ କହୁଥିଲ 4,000 କଣ ଦେଇଥିଲା ସିଏ? ତାର କଣ ତମେ କଣ କହିଛ? ସେଇ ଯାହା କହିଥିଲ ପିଏସ ପାଇଁ ଏତିକି ତ, ସେତିକି ଆଉ 4 ଚିକେନ ପାଇଁ ଏତିକି ତ, ଆଉ କିଛି ନାଇଁ। ତମର ଯେତିକି ପଇସା ହିସାବ, ମୋର ଯୋଉ ମଦ ପଇସା ହଉଛି 28,000 ରୁ ଗୋଟାଏ ପେଟି ଦେଇଛ କାଟିଦବ, ଆଉ ତିନିଟା କାଉଣ୍ଟର ପୁଣି ମାଗୁଛ ଭାଇ? ମତେ ପିଇବା ପାଇଁ କାଇଁ ଦିଆ ହେଇଥିଲା? କଣ ପାଇଁ ମତେ କିଣିବା ପାଇଁ? ମତେ କାଇଁ ଦେଇଥିଲ ତାହେଲେ? ମତେ କିଣିକି ଦବାକୁ ଦିଆ ହେଇଥିଲା, ମତେ କିଣି ମୁଁ କଣ ଦୋକାନୀ? ତମେ କହିଥିଲ ଆଉ ତମେ ମତେ କହିଥିଲ ବୋଲି ନା? ମୁଁ କଣ ମନକୁ ନେଇଥିଲି ନା? ଆଉ ଶୁଭୁନି, ଆଜି ଶୁକ୍ରବାର ଅଛି, ତମ ଘରକୁ ଚିକେନ 10 କିଲୋ ଆଉ ପଇସାଟା ପଠେଇ ଦଉଛି। ନାଇଁ ସେ କଣ ଚିକେନ? ଆରେ ସେଥିରୁ ମିଳିବ।